ସୋ ଫ୍ରେଣ୍ଡ ଆପଣମାନେ ତ ଜାଣିଥିବେ ଜିଓ ଆମକୁ ଯେଉଁ ଅଫର୍ଟା ଦେଇଥିଲା 299ରେ ଆପଣ ପ୍ରତିଦିନ 3 GB ଡାଟା ପାଇପାରିବେ, ସେ ବି ପୁଣି ଆପଣଙ୍କୁ ମିଳିଥିଲା କେବଳ 30 ଜୁନ୍ରେ ଯଦି ଆପଣ ରିଚାର୍ଜ କରୁଛନ୍ତି, ଅର୍ଥାତ 30 ଜୁନ୍ ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ ଥିଲା, ତାରି ଭିତରେ ଯଦି ଆପଣ ରିଚାର୍ଜ କରୁଛନ୍ତି ତେବେ ଆପଣଙ୍କୁ ତାର ବେନିଫିଟ୍ ମିଳିବ। ତ ଫ୍ରେଣ୍ଡ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆପଣ କେମିତି 299 ଟଙ୍କାରେ ରିଚାର୍ଜ କରିକି ଆପଣ ଆଜି ହିଁ ରିଚାର୍ଜ କରିବେ ବା କାଲି ରିଚାର୍ଜ କରିପାରିବେ, ଆଜି 29 ତାରିଖ କାଲି 30 ତାରିଖ ଏଇ 2 ଦିନ ଭିତରେ ରିଚାର୍ଜ କରିକି, ଯଦି ଆପଣଙ୍କର ପ୍ଲାନ୍ ଏବେ ବି ଅଛି ଏକ୍ସପାୟାର ହେଇନି ଆଉ ବି ଗୋଟେ ମାସ ଅଛି ବା 1.5 ମାସ ଅଛି, ସେ ପ୍ଲାନ୍କୁ କିପରି ଆପଣ ୟୁଜ୍ କରିପାରିବେ। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ଅଛି ଆପଣ ଦେଖୁଛନ୍ତି ବିଏଲ ଟ୍ରିକ୍ସ ଓଡ଼ିଆର। ସେଥିପାଇଁ ଫ୍ରେଣ୍ଡ ଆପଣଙ୍କୁ ମାଇ ଜିଓକୁ ଯିବାକୁ ହେବ, ମାଇ ଜିଓ ଆପ୍ଲିକେସନ୍ ସିମ୍ପଲି ଆପଣ ଓପନ୍ କରନ୍ତୁ। ତ ଫ୍ରେଣ୍ଡ ମୁଁ ଆପଣଙ୍କୁ କହିବି କି ଆପଣ ଯେମିତି ଜାଣିଥିବେ ମୁଁ ଲାଷ୍ଟ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି ସେଥିରେ କହିଥିଲି କି ଆପଣ 3-4ଟା ପ୍ଲାନ୍ ରିଚାର୍ଜ କରି ରଖିଦିଅନ୍ତୁ 299ର, ତାପରେ ଆପଣ ୟାକୁ ରିଡିମ୍ କରିକରି ଆପଣ ୟୁଜ୍ କରିବେ, କାହିଁକିନା ଇଏ ପ୍ଲାନ୍ ଗୋଟେ ଜିଓର ଭଲ ପ୍ଲସ୍ ପଏଣ୍ଟ ହେଉଛି କି ଯଦି ଆପଣ ଯେକୌଣସି ପ୍ଲାନ୍ ରିଚାର୍ଜ ଆପଣଙ୍କର ଅଛି ଚାଲିଛି, ତ ଆପଣ ଯଦି ନେକ୍ସଟ ପ୍ଲାନ୍ କିଛି ରିଚାର୍ଜ କରୁଛନ୍ତି ସେଇଟା ୱେଟ୍ରେ ରହୁଛି, ସେଇଟା ସରିଲେ ଆପଣଙ୍କର ନେକ୍ସଟ ପ୍ଲାନ୍ ଚାଲୁଛି। ତ ମୁଁ ଏଇଟା କହିଲି କିନ୍ତୁ ସେମିତି ଫ୍ରେଣ୍ଡ ହେବନି, ଆପଣଙ୍କୁ ଏଇ 299ର ପ୍ଲାନ୍କୁ ଆପଣଙ୍କୁ 90 ଡେଜ୍ ଭିତରେ ହିଁ ରିଡିମ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର ଏକ୍ସପାୟାର ହେବ ଏଇ ପ୍ଲାନ୍ଟି, ଆପଣ ଦେଖିପାରୁଥିବେ 2 ଅଗଷ୍ଟରେ ମାନେ ଏକ୍ସପାୟାର ହେବ, ଅର୍ଥାତ୍ ମୋ ପାଖରେ ଆଉ ବି 1 ମାସ 2-3 ଦିନ ଅଛି। ତ 1 ମାସ 2-3 ଦିନ ଥାଇକି ମୁଁ କିପରି ଏ ପ୍ଲାନ୍ଟାକୁ ରିଚାର୍ଜ କରୁଛି ଆପଣମାନେ ଏବେ ଲାଇଭ୍ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି 299ର ପ୍ଲାନ୍ ରିଚାର୍ଜ କରିକି, ତ ଆପଣ ଦେଖିପାରିବେ। ଆଣ୍ଡ ଫ୍ରେଣ୍ଡ ଆଉ ଗୋଟେ କଥା କହିଦେଉଛି, ଏଇ 299ର ରିଚାର୍ଜ ହେବନି ମୋର, ମୋର 349 ରିଚାର୍ଜ ହେବ, କାହିଁକି ନା ଫ୍ରେଣ୍ଡ ଏଥିରେ ଆପଣଙ୍କୁ ଯେଉଁ ଦେଉଛି 299 ରିଚାର୍ଜ ଦେଉଛି, ଅର୍ଥାତ୍ ଆପଣଙ୍କର ଯଦି ଫୋନ୍ ପେ ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି ସେଇ ନମ୍ବରରେ, ତ ଆପଣଙ୍କୁ ଗିଫ୍ଟ ଭାଉଚର୍ ଗୋଟେ 50 ରୁପିଜ୍ର ମିଳିବ, ଏବଂ ଆପଣଙ୍କ ଫୋନ୍ରେ ଯେଉଁ ଭାଉଚର୍ ରହୁଛି 50 ରୁପିଜ୍ର ଯେଉଁ ଭାଉଚର୍ ରହୁଛି ମାଇ ଜିଓର, ଆପଣଙ୍କୁ ଯଦି ଜିଓର 50 ରୁପିଜ୍ର ଭାଉଚର୍ ରହୁଛି ତ ସେଥିରୁ 50 ରୁପିଜ୍ କଟିକି ଏବଂ ଆପଣଙ୍କୁ ଫୋନ୍ ପେରେ 50 ଟଙ୍କା ଗିଫ୍ଟ ଭାଉଚର୍ ମିଳିକି ଆପଣଙ୍କର 299 ରିଚାର୍ଜ ହେଉ। ଯଦି ଆପଣଙ୍କର ଫୋନ୍ ପେ ଆପ୍ଲିକେସନ୍ ଜିଓ ନମ୍ବର୍ରେ ନାହିଁ ତେବେ ଆପଣଙ୍କ କେବଳ 50 ରୁପିଜ୍ର ଜିଓ ଭାଉଚର୍ ଅଛି ତେବେ ଆପଣ 349ରେ ରିଚାର୍ଜ କରିପାରିବେ, ଏବଂ ଯଦି ଆପଣଙ୍କର ପ୍ଲାନ୍ ଅଛି 1 ମାସ କିମ୍ବା 1.5 ମାସ ଅଛି ତଥାପି ଆପଣ ଏ ପ୍ଲାନ୍କୁ ରିଚାର୍ଜ କରିପାରିବେ। ଆପଣ ଯଦି ବୁଝିପାରିଲେ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଦେଖୁଛି ଫ୍ରେଣ୍ଡ ମୋର ଏକ୍ସପାୟାର ହେବ 2 ଅଗଷ୍ଟରେ, ତ ମୁଁ ଏବେ ହିଁ ସେ ପ୍ଲାନ୍କୁ ରିଚାର୍ଜ କରିବି। ତ ରିଚାର୍ଜ ସେକ୍ସନ୍ରେ ଯିବା ଆମେ, 399ର ପ୍ଲାନ୍ ଉପରେ କ୍ଲିକ୍ କରୁଛି, 399 ଏଠି 349 ଦେଖିପାରୁଥିବେ, ଟୋଟାଲ୍ ଆମାଉଣ୍ଟ 349। ତ ମୋର ଯଦି ଏଇ ନମ୍ବରରେ ଫୋନ୍ ପେ ଆପ୍ଲିକେସନ୍ ୟୁଜ୍ କରିଥାନ୍ତି ତେବେ ମୋତେ 50 ରୁପିଜ୍ର ଭାଉଚର୍ ମିଳିଥାନ୍ତା, କି 50 ଟଙ୍କା କଟିଗଲା ଭାଉଚର୍ରୁ, ଏବେ 399ର ପ୍ଲାନ୍ ଆମେ 349ରେ ରିଚାର୍ଜ କରିବା, ସେ ବି ପୁଣି ପ୍ରତିଦିନ ହିଁ ମୋତେ 3 GBଟା ମିଳିବ ମୋର ଏଇ ପ୍ଲାନ୍ଟା ସରିଲା ପରେ। ତ ସେ ଯେମିତିକି ଫ୍ରେଣ୍ଡ ଏହାର ପ୍ରୋସେସ୍ ଟୋଟାଲ୍ କ୍ରେଡ଼ିଟ୍ କାର୍ଡ଼ ମୁଁ କରିଦେଉଛି। ତ ଫ୍ରେଣ୍ଡ ଆପଣ ସବୁ ଡିଟେଲ୍ସ ଦେଇସାରିଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ, ଜାଣିଥିବେ କିପରି ଆପଣ ଏଥିରେ ରିଚାର୍ଜ କରିବେ, ପ୍ରୋସେସିଂ ହେବ। ଆଣ୍ଡ ଏଠି ଫ୍ରେଣ୍ଡ ଆପଣଙ୍କୁ ଗୋଟେ OTP ଆସିବ, ଆପଣ ଯେକୌଣସି ନମ୍ବର ଦେଇଥିବେ ଆପଣଙ୍କ ବ୍ୟାଙ୍କରେ, ତ OTP ଆସିଯାଇଛି, ମୁଁ ଏବେ OTP ଦେଇଦେଉଛି। ତ ଫ୍ରେଣ୍ଡ ଆପଣ ଏଠି ଦେଖିପାରୁଥିବେ ରିଚାର୍ଜ ଅଫର୍ ଏସ୍ 399 ସକ୍ସେସ୍ଫୁଲ୍, ତାପରେ ମୋ ନମ୍ବର ଅଛି ଏଠି ଆପଣ ଦେଖିପାରୁଥିବେ ପେମେଣ୍ଟ ସକ୍ସେସ୍ଫୁଲ୍, ୟୋର ଟ୍ରାନ୍ଜାକ୍ସନ୍ ହାଜ୍ ବିନ୍ ସକ୍ସେସ୍ଫୁଲ୍। ଫ୍ରେଣ୍ଡକୁ ଆସିଲା ପରେ ଫ୍ରେଣ୍ଡ ଆପଣ 3 ଲାଇନ୍ ଉପରେ ଯିବେ, ମାଇ ପ୍ଲାନ୍ରେ ଯିବେ। ତ ଫ୍ରେଣ୍ଡ ମାଇ ପ୍ଲାନ୍ରେ ଆସିଲା ପରେ ଆପଣ ଦେଖିପାରୁଥିବେ ପୁରା ଲାଷ୍ଟରେ ଏଇଟା ଏପର୍ଯ୍ୟନ୍ତ ଆକ୍ଟିଭେଟ୍ ହେଇନି, ଭ୍ୟାଲିଡ଼ି ଫର 84 ଡେଜ୍, ଅର୍ଥାତ୍ ଫ୍ରେଣ୍ଡ ମୋର ଯେଉଁ ପ୍ଲାନ୍ ଏବେ ଚାଲିଛି ସେଇଟା 2 ଅଗଷ୍ଟରେ ସରିବ, ତାପରେ ଏଇଟା ଆକ୍ଟିଭେଟ୍ ହେବ। ଏଠି ଆପଣ ମୋତେ ପ୍ରତିଦିନ 1.5 GB ମିଳିବ, ଆକ୍ଟିଭ୍ ହେଇନି। ତ ଆପଣ ଦେଖିପାରୁଥିବେ ଅପକମିଂ ପ୍ଲାନ୍। ତାପରେ ଫ୍ରେଣ୍ଡ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ମାଇ ଭାଉଚର୍ରେ ଯିବେ, ମାଇ ଭାଉଚର୍ରେ ଆପଣ ରିଚାର୍ଜ କରିସାରିଲା ପରେ ଫ୍ରେଣ୍ଡ ମାଇ ପ୍ଲାନ୍ରେ ଯାଇକି ସେଇଟା ଚେକ୍ କରିପାରିବେ, ଏବଂ ମାଇ ଭାଉଚର୍ରେ ଯାଇକି ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିବେ ଆଡ଼ିସନାଲ୍ ଡାଟା ବେନିଫିଟ୍ 1.5 GB ଡାଟା ଡେ ଭ୍ୟାଲିଡ଼ି ଆଜ୍ ପର୍ କରେଣ୍ଟ ଆକ୍ଟିଭ୍ ପ୍ଲାନ୍, ଦିସ୍ ଭାଉଚର୍ ନିଡ଼୍ ଟୁ ବି ରିଡିମ୍ ୱିଥ୍ 90 ଡେଜ୍ ଫ୍ରମ୍ ଦ ଡେଟ୍ ଅଫ୍ ଇସ୍ୟୁ।
ତ ଯେବେଠୁ ୟାକୁ ଆମେ ରିଚାର୍ଜ କରିଛେ, ଧରି ନିଅନ୍ତୁ ମୁଁ ଆଜି ରିଚାର୍ଜ କରିଛି, ଆଜି ହେଉଛି 29 ଜୁନ୍, ତ 29 ଜୁନ୍ରୁ 90 ଦିନ ଭିତରେ ମୋତେ ୟାକୁ ରିଡିମ୍ କରିବାର ଅଛି। ତ 90 ଦିନ ପୂର୍ବରୁ ହିଁ ମୋର ଏ ପ୍ଲାନ୍ଟା ସରିଯିବ 2 ଅଗଷ୍ଟରେ। ତ ସେତେବେଳେ ଯେତେବେଳେ ମୁଁ ୟାକୁ ରିଡିମ୍ କରିଦେବି, ତ ମୋତେ ପ୍ରତିଦିନ 3 GB ଡାଟା ମିଳିବ 349 ଡେ। ତ ଆପଣ ଫ୍ରେଣ୍ଡ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଭଲ ଭଲ କମେଣ୍ଟ ଦିଅନ୍ତୁ, ବିଲକୁଲ ବି ନେଗେଟିଭ କମେଣ୍ଟ ଦିଅନ୍ତୁନି। ଯଦି ବି ଆପଣ ବୁଝିପାରୁନାହାନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଆଣ୍ଡ ଫ୍ରେଣ୍ଡ ଆପଣଙ୍କ ପାଖରେ ଏବେ ବି ଟାଇମ୍ ଅଛି, ଆଜିର ଟାଇମ୍ ଅଛି ଏବଂ କାଲିର ମଧ୍ୟ ଟାଇମ୍ ଅଛି, 30 ତାରିଖ ପର୍ଯ୍ୟନ୍ତ ଆପଣ ଆରାମସେ ଏହାକୁ ରିଚାର୍ଜ କରିପାରିବେ। ତ ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ ଫର ୱାଚିଂ।